କୁହନ୍ତି? ହଁ କଣ କୁହନ୍ତି ଶୁଭଲକ୍ଷ୍ମୀ? ଯୌଥ ପରିବାର। ହଁ କହନ୍ତି। ତାହେଲେ ଆମେ ଜାଣିଲେ ଆମର ପରିବାର କେତେ ପ୍ରକାର ଆମେ ଜାଣିଲେ? କଣ କଣ ଜାଣିଲେ? ହଁ ତାହେଲେ ଏକ ପରିବାରକୁ ଆମେ କଣ କହିଲେ? ଛୋଟ ପରିବାର। ସେମିତି ବଡ଼ ପରିବାରକୁ ଆମେ କଣ କହିଲେ? ଯୌଥ ପରିବାର। ତାହେଲେ ଏକକ ପରିବାରରେ ଆମର କିଏ ସବୁ ରୁହନ୍ତି କହିଲ? ଆମେ ଯେତେବେଳେ ଆମର ଭାଇ ଭଉଣୀ ବାପା ବୋଉ ହେଲା ଆମର ଯେତେବେଳେ ଏତିକି ମିଶିକି ରୁହନ୍ତି ସେତେବେଳେ ଆମେ ତାକୁ କଣ କୁହେ? ଏକକ ପରିବାର ବା ଛୋଟ ପରିବାର ବୋଲି କୁହେ। କିଏ କିଏ ରହିଲେ ତାହେଲେ ଆମର ଏକକ ପରିବାରରେ? ବାପା ମା ଭାଇ ଭଉଣୀ ହେଲା। ଯେତେବେଳେ ଆମେ ବାପା ମା ଭାଇ ଭଉଣୀ ରହିଲେ ସେତେବେଳେ ଆମର କଣ ହେଲା? ଆମର ଏକକ ପରିବାର ହେଲା। ଅନନ୍ତ କିଏ କିଏ ରହିଲେ ଆମର? ହଁ ଏକକ ପରିବାରରେ କିଏ କିଏ ରହିଲେ? ଭଉଣୀ ବାପା ବୋଉ ଭାଇ ହେଲା। ହଁ ତାପରେ ଆମର ଆଉ କଣ ଆସିଲା? ଆମର ଯୌଥ ପରିବାର ଆସିଲା। ଯୌଥ ପରିବାର ମାନେ କଣ? ବଡ଼ ପରିବାର। ତାଠୁ ଆମର ବଡ଼ ପରିବାର ମାନେ ଆମର ସେଥିରେ କଣ ଥିବେ? ଅଧିକ ଜଣ ଥିବେ ନୁହେଁ କି? ତାହେଲେ ତମର ପରିବାରରେ ଆଉ ସବୁ କିଏ କିଏ ରୁହନ୍ତି କହିଲ? ବାପା ମା ଭାଇ ଭଉଣୀ ବଡ଼ ବୋଉ ବଡ଼ ବାପା। ହଁ ଆଉ କିଏ ସେ? ଦାଦା ଖୁଡି ହେଲା। ସମସ୍ତେ ଆମର ସେଥିରେ ରୁହନ୍ତି ନୁହଁ? ସେଇଟା ଯେ ଆମର କଣ? ବଡ଼ ପରିବାର ବା ଯୌଥ ପରିବାର। ତାହେଲେ ବଡ଼ ପରିବାରରେ ଆମର କିଏ କିଏ ରହିଲେ? ବାପା ବୋଉ ଭାଇ ଭଉଣୀ ଅଜା ଆଈ ହେଲା ଦାଦା ଖୁଡି ବଡ଼ବାପା ବଡ଼ ବୋଉ ଆମର ସମସ୍ତେ ମିଶିକି ରହିଲେ। କିଏ କିଏ ରହିଲେ? ଅନନ୍ତ କିଏ କିଏ ରହିଲେ? ହଁ ଆନି ଚେକା ପିଟିକି ବସ। ଆମର କିଏ କିଏ ରହିଲେ ସବୁ ବଡ଼ ପରିବାରରେ? ତମ ଘରେ କିଏ କିଏ ଅଛନ୍ତି କହିଲ? ଜେଜେ ମା ବାପା ଆଉ କିଏ ଅଛନ୍ତି? ବୋଉ ସମସ୍ତେ ଅଛନ୍ତି।